ମାଇ ଷ୍ଟଡି ଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ସବୁ ପ୍ରକାର ଇନଫର୍ମେସନ୍, ଯେଉଁ ନିର୍ବାଚନ ସଂକ୍ରାନ୍ତରେ ସବୁ ପ୍ରକାର ଇନଫର୍ମେସନ୍ ଦେଉଛି, ତା ସହିତ ସବୁ ପ୍ରକାର EVM machine connection, VVPAT form fill up କେମିତି ହେବ, ସବୁ ଡିଟେଲ୍ ଭିଡ଼ିଓ ଅପଲୋଡ଼ କରୁଛି। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲିଙ୍କ୍ ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଇଥିଲି ଗଞ୍ଜାମ ବ୍ରହ୍ମପୁରରେ କେମିତିକା ପ୍ରିଜାଇଡ଼ିଂ ଅଫିସର ମାନେ କେମିତିକା ସେମାନଙ୍କ କାର୍ଯ୍ୟ ଠିକ୍ ଭାବରେ କରୁନଥିଲେ, ସିସି କ୍ୟାମେରା ଦ୍ୱାରା ଧରାପଡ଼ି ସେମାନଙ୍କୁ ଜେଲ୍ ଦଣ୍ଡ ଦିଆଯାଇଛି। ତେଣୁ ଆପଣମାନେ ଜାଣନ୍ତି, ବହୁତ ଏ ବର୍ଷ ଅଧିକାଂଶ ବୁଥରେ ସିସି କ୍ୟାମେରା ଲାଗିଛି। ଇଲେକ୍ସନ୍ କମିଶନ ଡାଇରେକ୍ଟ ବସିକି ଦେଖିପାରିବେ ଆପଣମାନେ କ'ଣ କରୁଛନ୍ତି। ତେଣୁ ସେ ଭୁଲ କାମରେ ଯାଆନ୍ତୁ ନାହିଁ, ଭୁଲ ରାସ୍ତାରେ ଯାଆନ୍ତୁ ନାହିଁ। ବାରମ୍ବାର କହୁଛି, ନିଜେ କର୍ମ, ଯେଭଳି କର୍ମ ସେପରି ଫଳ ପାଇବେ। ଦେଖନ୍ତୁ, ଆଜିକାର ଘଟଣା, ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଦାଖଲ ପରିବର୍ତ୍ତେ କୋଚିଂ ସେଣ୍ଟରରେ ନେଉଥିଲେ। କିଏ ନେଉଥିଲେ? ଦେଖନ୍ତୁ, ପୋଲିସ ହେଫାଜତରେ ପ୍ରିଜାଇଡ଼ିଂ ଅଫିସର, ପୋଲିସ ହେଫାଜତରେ ପ୍ରିଜାଇଡ଼ିଂ ଅଫିସର, ଇଭିଏମ୍ ହେରଫେର ଅଭିଯୋଗ। କିଏ ଏଠି ଦେଖିବା ବର୍ତ୍ତମାନ। ତେଣୁ ଆପଣମାନେ ସେଇଭଳି କାମ କରନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଦଣ୍ଡିତ ହେବେ। ଆଠଗଡ଼ ତୃତୀୟ ପର୍ଯ୍ୟାୟ ମତଦାନ। ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ଆଜି ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ଅଭାବନୀୟ ଘଟଣା ଘଟିଛି। ମତଦାନ ସରିବା ପରେ ଇଭିଏମ୍ ମେସିନ୍ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଗୁଣ୍ଡିଚାପୁର ସ୍ଥିତ 150 ନମ୍ବର ବୁଥରେ ଘଟିଥିବା ଏହି ଘଟଣାର ପୋଲିସ ପ୍ରିଜାଇଡ଼ିଂ ଅଫିସରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ, ମତଦାନ ସରିବା ପରେ ଇଭିଏମ୍ ମେସିନ୍ ସିଲ୍ କରି କେନ୍ଦ୍ରର ପ୍ରିଜାଇଡ଼ିଂ ଅଫିସର ଦାୟିତ୍ୱରେ ଥିବା ଅନିରୁଦ୍ଧ ସେନାପତି ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଥିବା ଷ୍ଟ୍ରଙ୍ଗ ରୁମ୍କୁ ଜମା କରିବା ପାଇଁ ଆସୁଥିଲେ। କିନ୍ତୁ କିଛି କାଗଜପତ୍ର କାମ ବାକି ରହିଥିବାରୁ ସେ ମହାବିଦ୍ୟାଳୟ ପରିସରକୁ ନ ଆସି ନିକଟସ୍ଥ ଏକ କୋଚିଂ ସେଣ୍ଟରରେ ବସି ଏହି କାର୍ଯ୍ୟ କରୁଥିଲେ। ଏହାକୁ ଦେଖି କିଛି ସ୍ଥାନୀୟ ଯୁବକ ତାଙ୍କୁ ସେଠାରୁ ଧରି ଆଣିଥିଲେ। ଶ୍ରୀ ସେନାପତି ଇଭିଏମ୍ରେ ସିଲ୍ ଖୋଲି ସେଥିରେ ହେରଫେର କରୁଥିଲେ ବୋଲି ଯୁବକମାନେ ଅଭିଯୋଗ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଦୀର୍ଘ ସମୟ ଧରି ମହାବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଲା। ଖବର ପାଇ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଇଭିଏମ୍ ସହ ସୁରକ୍ଷିତ ସ୍ଥାନକୁ ନେଇଥିଲେ। ଏ ସମ୍ପର୍କରେ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ମଲ୍ଲିକ କହିଛନ୍ତି ଯେ ବିଶେଷଜ୍ଞଙ୍କ ଦ୍ୱାରା ଏହି ଘଟଣାର ଉପଯୁକ୍ତ ତଦନ୍ତ କରାଯିବ ଏବଂ ଯଦି କିଛି ହେରଫେର ନଜରକୁ ଆସେ, ତେବେ ତାଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ତେଣୁ ଆପଣମାନେ ପୂର୍ବରୁ ଜାଣିଛନ୍ତି ଗଞ୍ଜାମ ବ୍ରହ୍ମପୁରରେ କେମିତି ଘଟଣା ହେଲା, ପ୍ରିଜାଇଡ଼ିଂ ଅଫିସର ଆରେଷ୍ଟ ହେଲେ। ତଥାପି ଆପଣମାନେ କାହିଁକି ଏମିତିଆ କାମ କରୁଛନ୍ତି? ଆପଣମାନେ କର୍ମଚାରୀ, ସରକାରଙ୍କ କାର୍ଯ୍ୟ, ଯେଉଁ ନିର୍ବାଚନ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ, ଅବାଧ ପ୍ରବେଶକୁ ବନ୍ଦ କରିବେ, ନିରପେକ୍ଷ ମତଦାନ ବ୍ୟବସ୍ଥା କରିବେ। କିନ୍ତୁ ଆପଣମାନେ ଯଦି ଏମିତିଆ କରିବେ କର୍ମଚାରୀ ନିଜେ, ତାହେଲେ କ'ଣ ହେବ? ତେଣୁ ଆପଣମାନଙ୍କୁ ବାରମ୍ବାର ମୁଁ ସୂଚନା ଦେଉଛି, ସୂଚାଇ ଦେଉଛି, ଯେପରି କର୍ମ ସେପରି ଫଳ। ଯଦି ଭୁଲ କରିବେ, ଦଣ୍ଡ ନିଶ୍ଚିତ ପାଇବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଭଳି କାର୍ଯ୍ୟରୁ ଦୂରେଇ ରୁହନ୍ତୁ, ନିରପେକ୍ଷ ମତଦାନ ପ୍ରକ୍ରିୟାରେ ସାହାଯ୍ୟ କରନ୍ତୁ, ଆପଣମାନଙ୍କ କାର୍ଯ୍ୟ ଠିକ୍ ଭାବରେ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। Thank you, ଧନ୍ୟବାଦ।